ଏବଂ ଶେଷରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଯେଉଁଠାରେ ଶ୍ରେଣୀଗୃହ ସମ୍ମିଳନୀ କକ୍ଷ ଏବଂ ପୁସ୍ତକାଳୟ ନିର୍ମାଣ ହୋଇଛି ଇଣ୍ଡିଆନ୍ ଅଏଲ୍ ଜ୍ଞାନୋଦୟ କାର୍ଯ୍ୟକ୍ରମ ଅନ୍ତର୍ଗତ ସମସ୍ତ ଯେଉଁ ପ୍ରକଳ୍ପ ତା ଲୋକାର୍ପିତ ହୋଇସାରିଛି ମାନ୍ୟବର ମୁଖ୍ୟ ଅତିଥିଙ୍କୁ ଧନ୍ୟବାଦ ଜଣାଉଛୁ ଯେଉଁ ସ୍ଥାନ ଜଣଙ୍କର ଶୈଶବ ଦେଖିଥାଏ କୈଶୋର ଦେଖିଥାଏ ଯୌବନ ଦେଖିଥାଏ ପ୍ରସିଦ୍ଧି ଦେଖିଥାଏ ପ୍ରତିଷ୍ଠା ଦେଖିଥାଏ ସେହି ସ୍ଥାନଠାରୁ ବଡ଼ ଜଣଙ୍କ ଜୀବନରେ ଆଉ କିଛି ନଥାଏ ଆଜି ଆମ ସହିତ ଯିଏ ମୁଖ୍ୟ ଅତିଥି ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ ଏ ଅଞ୍ଚଳର ପାଣି ପବନ ଏବଂ ଆକାଶ ସହିତ ସମ୍ପର୍କିତ ଏଇଠାରୁ ତାଙ୍କ ଜୀବନର ଆରମ୍ଭ ହୋଇଥିଲା ଏବଂ ଘନିଷ୍ଠ ଭାବରେ ସେ ଆ ସହିତ ସମ୍ପର୍କିତ କେବଳ ଆମେ ତାଙ୍କୁ କହୁନାହୁଁ ଯେ ସେ ଯାହା କହନ୍ତି ତାହା କରନ୍ତି ଯାହା ପରିକଳ୍ପନା କରନ୍ତି ତାକୁ କାର୍ଯ୍ୟରେ ରୂପାୟିତ କରନ୍ତି ଏ କଥା ନିକଟରେ କିଏ କହିଛନ୍ତି ଅମିତାଭ ବଚ୍ଚନ କହିଛନ୍ତି ଆପଣମାନଙ୍କୁ ଯଦି ପଚାରିବୁ ଉଜ୍ଜ୍ୱଳ ମ୍ୟାନ୍ କିଏ ତେବେ ସମଗ୍ର ବିଶ୍ୱରେ ଜଣେ ମାତ୍ର ବ୍ୟକ୍ତିଙ୍କୁ କୁହାଯିବ ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷା କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅନେକ ପରିଚୟ ରହିଛି ତେବେ ଏହି ଅଞ୍ଚଳରୁ ଆସିଥିବାରୁ ଏହି ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ସତତ ପ୍ରଚେଷ୍ଟା କରୁଥିବାରୁ ଏବଂ ଆପଣମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ସଂଯୋଜିତ ହୋଇଥିବାରୁ ତାଙ୍କୁ ଆନ୍ତରିକ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ ଆଜି ଯେଉଁ ପ୍ରକଳ୍ପ ଲୋକାର୍ପିତ ହେଉଛି ସେ ସମସ୍ତଙ୍କର ପରିକଳ୍ପନା ତାଙ୍କ ମନରେ ଥିଲା ଏବଂ ସେ ହିଁ ଏହାକୁ ଅଭିଯୋଜିତ କରିଥିଲେ ଆଜି ଆପଣମାନଙ୍କୁ ସେ ଲୋକାର୍ପିତ କରିଛନ୍ତି ସେହି ଉଜ୍ଜ୍ୱଳ ମ୍ୟାନ୍ ସେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛୁ ସେ ତାଙ୍କର ବକ୍ତବ୍ୟ ରଖିବେ ଉତ୍ସବର ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କର ପ୍ରିୟ ବିଦ୍ୟାଭାରତୀ ସଂଗଠନର ଅଖିଳ ଭାରତୀୟ ସହ ସଂଗଠନ ସମ୍ପାଦକ ଆଦରଣୀୟ ଗୋବିନ୍ଦ ଭାଇ ଗୋବିନ୍ଦ ଚନ୍ଦ୍ର ମହାନ୍ତ ମଞ୍ଚ ଉପରେ ଉପସ୍ଥିତ ଥିବା ସମ୍ବଲପୁରର ଲୋକସଭା ସଦସ୍ୟ ସମ୍ମାନନୀୟ ନୀତିଶ ଗଙ୍ଗଦେଓ ମହାଶୟ ପୂର୍ବତନ ରାଜ୍ୟସଭା ସଦସ୍ୟ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଡାଇରେକ୍ଟର ଏଚ୍ଆର୍ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଆଦରଣୀୟ ରଞ୍ଜନ କୁମାର ମହାପାତ୍ର ମହାଶୟ ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ସମ୍ପାଦକ ଆଦରଣୀୟ ରମାକାନ୍ତ ମହାନ୍ତ ମହାଶୟ ମଧ୍ୟ ସମ୍ଭାଗ ଶିକ୍ଷା ବିକାଶ ସମିତିର ସଭାପତି ଆଦରଣୀୟ ପରେଶ ଚନ୍ଦ୍ର ପଟ୍ଟନାୟକ ମହାଶୟ ଅନୁଗୁଳ ସରସ୍ୱତୀ ବିଦ୍ୟାମନ୍ଦିର ପରିଚାଳନା ସମିତିର ସଭାପତି ଆଦରଣୀୟ ପ୍ରଫୁଲ୍ଲ କୁମାର ସାହୁ ମହାଶୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଜ୍ଜନବୃନ୍ଦ ତଥା ସାମ୍ବାଦିକ ବନ୍ଧୁମାନେ ପାଞ୍ଚଟି ଯାକ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ଅନୁଗୁଳ ତଥା ବୌଦ୍ଧ ଧନୁପାଲି ଜୟପୁର କନ୍ଧମାଳରେ ଉପସ୍ଥିତ ଥିବା ସଜ୍ଜନବୃନ୍ଦ ଗୁରୁଜୀ ଗୁରୁମାମାନେ ସାମ୍ବାଦିକ ବନ୍ଧୁଗଣ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ଗାନ୍ଧୀ ଜୟନ୍ତୀ ଶାସ୍ତ୍ରୀ ଜୟନ୍ତୀର ଇଏ ଶୁଭ ଅବସରରେ ଗାନ୍ଧୀ ମାର୍ଗ ଅନୁଗୁଳରେ ଆମର ବିଦ୍ୟାମନ୍ଦିରର ଇଏ ଭବ୍ୟ ଅଡ଼ିଟୋରିୟମରେ ଆମେ ସମସ୍ତେ ୟାକୁ ଲୋକାର୍ପଣ କରିବା ପାଇଁ ଉପସ୍ଥିତ ହୋଇଛନ୍ତି ତା ଛାଡ଼ିକି ଆଜି ଟେକ୍ନୋଲୋଜି ମାଧ୍ୟମରେ ଆମେ ଏବେ ଆଉ ଚାରୋଟି ଜାଗାରେ ଅନୁଗୁଳକୁ ମିଶେଇକି ପାଞ୍ଚଟି ଜାଗାରେ ଭବନ ଶ୍ରେଣୀଗୃହ ପ୍ରାର୍ଥନା ଗୃହ ଏ ପ୍ରକାର ଉପକ୍ରମକୁ ଆମେ ଆଜି ଲୋକାର୍ପଣ କରିବାର ଗୋଟେ ସୁଖଦ ସଂଯୋଗ ହେଲା ଆଜି ଆମ ଭାରତ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ ଆଉ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଭଳିଆ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଭାରତ ସରକାରଙ୍କର ସଂଗଠନ ଆମ ଅଞ୍ଚଳ ପାଇଁ ଏ ଦାୟିତ୍ୱ ନେଇଥିବାରୁ ଓଡ଼ିଶା ପାଇଁ ଏ ଦାୟିତ୍ୱ ନେଇଥିବାରୁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି 24 କୋଟି ଟଙ୍କା ଖର୍ଚ୍ଚ କରିକି 10ଟି ସ୍କୁଲ ଅପରାହ୍ନରେ ଢେଙ୍କାନାଳ ତଥା
ଆଉ ଚାରୋଟି ଜାଗାର ମୋଟ ଆଉ ପାଞ୍ଚଟି ଜାଗାର ଏ ପ୍ରକାର ଭବନ ବି ଲୋକାର୍ପଣ କରାଯିବ। ବିଦ୍ୟା ଭାରତୀ ହଉ କିମ୍ବା ଓଡ଼ିଶାରେ ଶିକ୍ଷା ବିକାଶ ସମିତି ହଉ, ଗୁରୁ ଦାୟିତ୍ୱ ଆପଣମାନେ ତୁଲେଇ ଚାଲିଛନ୍ତି। ବିଗତ 44 ବର୍ଷ ଧରିକି ଓଡ଼ିଶାରେ 77ରୁ 2021 ପର୍ଯ୍ୟନ୍ତ ଇଏ ବର୍ଷ ଗୁଡ଼ିକରେ ଆପଣମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଆଜି ତ ଓଡ଼ିଶାର ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ତା ଭିତରୁ ପାଖାପାଖି 7-8% ପିଲା ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ବିଭିନ୍ନ ଶିଶୁ ମନ୍ଦିରରେ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି। ପିଲାମାନେ ଭଲ କରୁଛନ୍ତି। ଗୋଟିଏ ବିଶେଷ ଗୁଣ ଅଛି ବିଦ୍ୟା ମନ୍ଦିରର, ସଂସ୍କାର ସହ ଗୁଣାତ୍ମକ ଶିକ୍ଷା, କ୍ୱାଲିଟି ଏଜୁକେସନ୍, ଯେଉଁଟି ରାଷ୍ଟ୍ରୀୟ ଶିକ୍ଷା ନୀତିର ଗୋଟିଏ ପ୍ରମୁଖ ସର୍ତ୍ତ, କ୍ୱାଲିଟି ଆଫୋର୍ଡ଼େବିଲିଟି। ଆଉ ବିଦ୍ୟା ମନ୍ଦିରରେ ଶିଶୁ ମନ୍ଦିରରେ କମ୍ ଖର୍ଚ୍ଚରେ ପାଠ ପଢ଼ାଯାଏ।